ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ ଜଣାଉଛି ଅଡ଼ିଓ ଟିପ୍ସ ଇନ୍ ଷ୍ଟ୍ରଲ୍ ଚ୍ୟାନେଲ୍ରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା କି 2021 ମସିହା ଇଂରାଜୀ ନବବର୍ଷର ବୃଷ ରାଶିର ବ୍ୟକ୍ତିମାନଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ପ୍ରେମିକା ପ୍ରେମିକମାନଙ୍କ ପାଇଁ ବର୍ଷଟି କେମିତି ରହିବ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ତଟକା ତଟକା ଶୁଭ ରଙ୍ଗ ଏବଂ ପ୍ରତିକାର ବିଷୟରେ କୁହାଯାଇଛି। ସବୁବେଳେ ଚେଷ୍ଟା କରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାହିଁକିନା ଭିଡ଼ିଓକୁ କେବେ ସ୍କିପ୍ କରି ଦେଖନ୍ତୁ। ଯଦି ଦେଖୁଥାନ୍ତି ହୁଏତ କେତେଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ଏବେ ଆସନ୍ତୁ ବୃଷ ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ଜାଣିବା ବୃଷ ରାଶିର ବ୍ୟକ୍ତିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ଏବଂ ସ୍ୱଭାବର ଅଟନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ବୃଷ ରାଶିର ବ୍ୟକ୍ତିମାନେ 2021 ବର୍ଷ ଆରମ୍ଭରୁ ଆପଣମାନଙ୍କ ପାଇଁ ସାମାନ୍ୟ ରହିବ। ବିଶେଷ ଭଲ ନୁହେଁ ତ ବିଶେଷ ଖରାପ ମଧ୍ୟ ନୁହେଁ। ବର୍ଷ ଆରମ୍ଭରୁ ଆପଣ ଅସୁବିଧାରେ ପଡ଼ିପାରନ୍ତି, କାରଣ ବର୍ଷ ସାରା ଶନିଦେବଙ୍କ ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିଛି, ଯାହାଫଳରେ ଆପଣ ଚାକିରି କରୁଥିବା ଜାଗାରେ ଆପଣଙ୍କ ପ୍ରତି କିଛି ଅସୁବିଧା ଆସିପାରେ। ଯେଉଁ ଲୋକମାନେ ନିଜ କାମ କରୁଛନ୍ତି ବା ନିଜ ବେପାର କରୁଛନ୍ତି ଆପଣମାନଙ୍କ ପାଇଁ ବେଶୀ ସମସ୍ୟା ଆସିବାର ଦେଖାଦେଉଛି। 2021 ବର୍ଷ ଆରମ୍ଭରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଯେଉଁ ଜାଗାରେ ଆପଣ କାମ କରୁଛନ୍ତି ସେହି ଜାଗାରେ କାମ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଜାନୁଆରୀ ମାସ ଆରମ୍ଭରୁ ଆପଣଙ୍କ କାମରେ ସାମାନ୍ୟ ସମସ୍ୟା ଦେଖାଦେବ, ଯାହାଫଳରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ଯଦି ଆପଣ ସାହସର ସହ ଆତ୍ମବିଶ୍ୱାସରେ ଏହି ସମସ୍ୟାକୁ ସାମ୍ନା କରିବେ, ଅସୁବିଧାକୁ ଦେଖି ଆପଣ ଯଦି ପଛଘୁଞ୍ଚା ନ ଦିଅନ୍ତି ତ ଏହି ପରୀକ୍ଷାରେ ଆପଣ ସଫଳ ମଧ୍ୟ ହେବେ। ଭଗବାନ ଶନିଦେବ ଆପଣଙ୍କ ସାଥ ଦେବେ। ଆପଣଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତି ଚାକିରି କରୁଛନ୍ତି ବା ଜବ୍ କରୁଛନ୍ତି ତ ଏହି ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2021 ସଫଳତା ଅଧିକ ମିଳିବ। 2021 ବର୍ଷ ଏପ୍ରିଲ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୁରା ବର୍ଷ ମଧ୍ୟରେ ଏହି 4-5 ମାସ ଆପଣଙ୍କ ପାଇଁ ଅଧିକ ଭାଗ୍ୟଶାଳୀ ଏବଂ ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷ 2021 ବହୁତ ଭଲ ଅଛି। 2021 ବର୍ଷ ଆରମ୍ଭରୁ ଜାନୁଆରୀ ମାସ 2 ସପ୍ତାହ ଆପଣମାନଙ୍କ ପାଇଁ ବିଶେଷ ଭଲ ରହିବ ନାହିଁ, କିନ୍ତୁ ଏହି 2 ସପ୍ତାହ ପରେ ଆପଣଙ୍କ ପାଇଁ ଆପଣଙ୍କ ପଢ଼ାପଢ଼ି ପାଇଁ ବହୁତ ଭଲ ରହିବ। 2020 ବର୍ଷଟିରେ ଯଦି ଆପଣ କୌଣସି ପରୀକ୍ଷା ଦେଇଥାନ୍ତି, 2021 ଯଦି ଫଳ ବାହାରିବାର ଅଛି ତ ଜାନୁଆରୀ ମାସ 14 ଦିନ ପରେ ରେଜଲ୍ଟ ଯଦି ଆସେ ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ପୁରା ଏକାଗ୍ରତାର ସହିତ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଏମିତିକି ଜାନୁଆରୀ 14 ତାରିଖ ପରେ କୌଣସି ବି ପରୀକ୍ଷା ଦିଅନ୍ତି ତ ପରୀକ୍ଷା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଟଙ୍କା ପଇସା ଦେଖିବାକୁ ଗଲେ 2021 ବର୍ଷଟି ଟଙ୍କା ପଇସା ପାଇଁ ମାର୍ଗ ବହୁତ ମଜବୁତ ରହିବ। 2021 ବର୍ଷଟିରେ ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ, ତ ଟଙ୍କା ପଇସାରେ କମ୍ ରହିବ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ କିପରି ରହିବ। 2021 ବର୍ଷ ଆରମ୍ଭରୁ 2 ମାସ ଜାନୁଆରୀ ଫେବୃଆରୀ ମାସ ଆପଣମାନଙ୍କ ପାଇଁ ବିଶେଷ ଭଲ ରହିବ ନାହିଁ। ଏହି 2 ମାସ ଭିତରେ ଆପଣଙ୍କ ପାରିବାରିକ ଜୀବନ ଖରାପ ରହିବ। ଆପଣଙ୍କ ପାରିବାରିକ ଜୀବନ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଘରେ ଅଶାନ୍ତି ଦେଖାଦେବ, ଏଥିପାଇଁ ଆପଣଙ୍କ ପାରିବାରିକ ଜୀବନ ବିଶେଷ ଭଲ ରହିବ ନାହିଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଜୁନ୍ ମାସ ପରେ ଆପଣଙ୍କର ପାରିବାରିକ ଜୀବନ ପାଇଁ ବହୁତ ଭଲ ରହିବ। କିନ୍ତୁ 2021 ବର୍ଷରେ ଆପଣଙ୍କର ମାତାପିତାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଆପଣ ପାରିବାରିକ ଜୀବନରେ ଏମାନଙ୍କ ସ୍ୱାସ୍ଥ୍ୟ ବିଶେଷ ଖରାପ ହୋଇପାରେ, ଯାହାଫଳରେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପ୍ରେମ ସମ୍ପର୍କ ବିଷୟରେ।
2021 ବର୍ଷରେ ପ୍ରେମିକା ପ୍ରେମିକମାନଙ୍କ ପାଇଁ ବିଶେଷ ଭଲ ରହିବ ନାହିଁ। ଏହି ବର୍ଷରେ ଆପଣଙ୍କ ମଧ୍ୟରୁ ବହୁତ ଲୋକ କିଛି ଭୁଲ କାମ ଯୋଗୁଁ ଆପଣଙ୍କ ପ୍ରେମିକ କିମ୍ବା ଆପଣଙ୍କ ପ୍ରେମିକା ସହିତ ବ୍ରେକଅପ୍ ହୋଇପାରେ। ଆପଣଙ୍କ ପ୍ରେମ ସମ୍ବନ୍ଧ ଏହି ବର୍ଷରେ ବିବାଦରେ ରହିବ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ମଧ୍ୟରେ କଳି ଝଗଡ଼ା ହୋଇପାରେ। କିନ୍ତୁ 2021 ମେ ମାସ ଏବଂ ସେପ୍ଟେମ୍ବର ମାସ ଏହି ଦୁଇ ମାସ ବହୁତ ଭଲ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କ ଭିତରୁ ବହୁତ ଲୋକ ପ୍ରେମ ବିବାହ ବା ଲଭ୍ ମ୍ୟାରେଜ୍ କରିବେ। ଲଭ୍ ମ୍ୟାରେଜ୍ କରିବା ପରେ ମଧ୍ୟ ଆପଣଙ୍କ ଭିତରେ କଳି ଝଗଡ଼ା ହେବାର ବହୁତ ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। 2021 ବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। କାରଣ ରାହୁ ଏବଂ କେତୁ ଗ୍ରହର ଅଶୁଭ ଦୃଷ୍ଟି ଯୋଗୁଁ ଜଙ୍ଘ ଏବଂ ପେଟ ରୋଗର ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଖାଇବା, ପିଇବା, ଶୋଇବାରେ ପୁରା ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ କ୍ୟାରିୟର ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, 2021 ବର୍ଷରେ ଆପଣଙ୍କ କ୍ୟାରିୟର ବହୁତ ଭଲ ରହିଛି। 2021 ଶନିଦେବଙ୍କ ଆପଣଙ୍କ ରାଶିର ନବମ ଘରେ ଅବସ୍ଥାନ କରିବା ହେତୁ ଆପଣଙ୍କ କ୍ୟାରିୟରରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କ ରାଶିରେ ଶନିଦେବଙ୍କର ଶୁଭ ସ୍ଥିତି ଯୋଗୁଁ ଆପଣଙ୍କୁ ଆପଣଙ୍କର ମନପସନ୍ଦ ଯେକୌଣସି କାର୍ଯ୍ୟରେ ଟ୍ରାନ୍ସଫର୍ ହେବାର ସୁଯୋଗ ମିଳିବ। ଆପଣଙ୍କ ମଧ୍ୟରୁ କୌଣସି ଲୋକ ଚାକିରି କରିଛନ୍ତି ଓ ଚାକିରି ବଦଳାଇବାକୁ ଚାହୁଁଛନ୍ତି ତ ଚିନ୍ତା କରନ୍ତୁ। 2021 ଆପଣ ଚାକିରି ଯଦି ବଦଳାନ୍ତି ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। ଯେଉଁ ଲୋକ ଜବ୍ ବଦଳାଇବା ପାଇଁ ଡରୁଛନ୍ତି ତ ଡରିବାର କିଛି ନାହିଁ। ଆପଣ ଜବ୍ ଚେଞ୍ଜ କରନ୍ତୁ, ଆପଣଙ୍କ କ୍ୟାରିୟରରେ ଭଲ ରହିବ ଏବଂ ଆପଣଙ୍କ ସାଥ ଦେବ। କିନ୍ତୁ ଆପଣଙ୍କ ମଧ୍ୟରୁ ଯେଉଁ ଲୋକ 2021 ପାର୍ଟନରସିପ୍ରେ କାମ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ରେ କୌଣସି ବେପାର କରିବାକୁ ଚାହୁଁଛନ୍ତି ତ କୌଣସି ବି କାମ ଆପଣ ପାର୍ଟନରସିପ୍ରେ କରିବାକୁ ଚାହୁଁଛନ୍ତି ତାହେଲେ ଏସବୁ କରନ୍ତୁ ନାହିଁ। 2021 ପାର୍ଟନରସିପ୍ରେ କାମ କଲେ ଆପଣଙ୍କୁ ଫାଇଦା ହେବ ନାହିଁ। ଯଦି ଆପଣ ପାର୍ଟନରସିପ୍ରେ କାମ କରୁଛନ୍ତି ତ ଆପଣଙ୍କ ପାର୍ଟନର ସାଙ୍ଗରେ ସମ୍ବନ୍ଧ ବହୁତ ଖରାପ ହୋଇଯିବ ଏବଂ କାମ କାର୍ଯ୍ୟରେ ଆପଣଙ୍କୁ ନୁକସାନ ହେବ। ଏହି କଥାକୁ ଆପଣମାନେ ମନେ ରଖନ୍ତୁ। ଏହି କଥାକୁ ମନେ ରଖି ଆପଣ ଆପଣଙ୍କର ପାର୍ଟନର ସହ କାମ କରନ୍ତୁ। 2021 ବେପାର ବାଣିଜ୍ୟମାନଙ୍କ ପାଇଁ ସବୁଠାରୁ ଭଲ ସମୟ ଏପ୍ରିଲ ମାସ ଠାରୁ ସେପ୍ଟେମ୍ବର ମାସ ଭିତରେ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ଆପଣଙ୍କ ପାଇଁ ଭଲ ରହିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଧନ ସମ୍ପତ୍ତି ବିଷୟରେ। ଫ୍ରେଣ୍ଡସ୍, ଟଙ୍କା ପଇସା ପାଇଁ 2021 ବର୍ଷରେ ସାମାନ୍ୟ ରହିବ। 2021 ଆରମ୍ଭରୁ ମଙ୍ଗଳ ଗ୍ରହ ଆପଣଙ୍କ ରାଶିରେ ଦ୍ୱାଦଶ ଭାଗରେ ବିରାଜମାନ କରୁଛନ୍ତି। ଏଥିପାଇଁ ଆପଣ ଆପଣଙ୍କର ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ ଏବଂ ଆପଣ ଆପଣଙ୍କର ଫାଲତୁ ଖର୍ଚ୍ଚ ଟୋଟାଲ କରନ୍ତୁ ନାହିଁ। 2021 ଅଚାନକ ଏମିତି ସମୟ ଆସିବ ଆପଣ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଏଥିପାଇଁ ଆପଣଙ୍କର ଫାଲତୁ ଖର୍ଚ୍ଚକୁ କଣ୍ଟ୍ରୋଲରେ ରଖନ୍ତୁ। ବର୍ଷ 2021 ଆପଣଙ୍କ ଜୀବନସାଥୀ ବା ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଖର୍ଚ୍ଚାନ୍ତ କରିପାରନ୍ତି। ଏମାନଙ୍କ ପଛରେ ଟଙ୍କା ପଇସା ଖର୍ଚ୍ଚ କରିବା ହେତୁ ଆପଣଙ୍କ ଆର୍ଥିକ ସ୍ଥିତି କମଜୋର ହୋଇଯିବ। ଏଥିପାଇଁ ଆପଣଙ୍କ ପ୍ରେମୀ ପ୍ରେମିକା ବା ଜୀବନସାଥୀ ଯିଏ ବି ହୁଅନ୍ତୁ ନା କାହିଁକି ଏମାନଙ୍କ ପଛରେ ଖର୍ଚ୍ଚ କରିବାରେ ଆପଣ କମ୍ କଲେ ଆପଣଙ୍କ ପାଇଁ ଭଲ ହେବ। ତ ଏଥିପାଇଁ ଆପଣ ଚିନ୍ତା ବିଶେଷ କରନ୍ତୁ ନାହିଁ, କାହିଁକି ନା ବର୍ଷ 2021 ମଧ୍ୟମରେ 6 ଏପ୍ରିଲ ଠାରୁ 15 ସେପ୍ଟେମ୍ବର ଭିତରେ ଗୁରୁ ବୃହସ୍ପତି ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କର କାଫି ଭଲ ରହିବ। ଏହି ସମୟରେ ଆପଣଙ୍କୁ ପଇସା କାଫି ମିଳିବାର ଅଛି। ଏହି ବର୍ଷ ଏପ୍ରିଲ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଟଙ୍କା ପଇସା ଭଲ ଆସିବ। କିନ୍ତୁ ଏହି ମାସ ପୂର୍ବରୁ ଏବଂ ମାସ ପରେ ଆପଣଙ୍କୁ ଟଙ୍କା ପଇସାର ସମସ୍ୟା ଦେଖାଦେବ। ଏହା ସହିତ ଆପଣଙ୍କ ରାଶିରେ ଭଗବାନ ଶନିଦେବଙ୍କ ଶୁଭ ଚଳନ ହେତୁ 2021 ବର୍ଷରେ ଆପଣଙ୍କୁ ଶୁଭଫଳର ପ୍ରାପ୍ତି ହେବ। 2021 ବର୍ଷରେ ଜମି, ବାଡ଼ି, ଘର ଇତ୍ୟାଦିରେ ଯଦି ପଇସା ଖର୍ଚ୍ଚ କରନ୍ତି ବା କିଣାକିଣି କରନ୍ତୁ ତ ଏହା ବହୁତ ଆପଣମାନଙ୍କ ପାଇଁ ଶୁଭ ରହିବ ଏବଂ ଫାଇଦା ମଧ୍ୟ ହେବ।
ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଶିକ୍ଷା କ୍ଷେତ୍ର ବିଷୟରେ କିପରି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ 2021 ବର୍ଷରେ ମଧ୍ୟମ ଧରଣର ରହିବ। ଏହି ବର୍ଷ ମଧ୍ୟରେ ପଢ଼ାପଢ଼ିରେ ଯଦି ଧ୍ୟାନ ନ ଦେବେ ତ ଆପଣଙ୍କ ଗ୍ରହ ଆପଣଙ୍କ ସାଥ ମଧ୍ୟ ଦେବ ନାହିଁ। ସଫଳତା ପ୍ରାପ୍ତ କରିବା ପାଇଁ ଆପଣ ଆପଣଙ୍କର ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ପୂର୍ବ ଅପେକ୍ଷା ଏହି ବର୍ଷରେ ପଢ଼ାପଢ଼ିରେ ମେହନତ କରିବାକୁ ପଡ଼ିବ। 2021 ବର୍ଷ ଆରମ୍ଭରୁ ଜାନୁଆରୀ ମାସ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭଲ ରହୁନାହିଁ, କିନ୍ତୁ ଜାନୁଆରୀ ମାସ ପରେ ଆପଣଙ୍କ ପାଇଁ ଭଲ ଅଛି ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଭରପୁର ସାଥ ଦେବ। 2021ରେ ଯଦି ଆପଣ କୌଣସି ପରୀକ୍ଷା ଦେଇଥାନ୍ତି ତ ଚିନ୍ତା କରନ୍ତୁ ନାହିଁ, ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ରେଜଲ୍ଟ ଭଲ ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଟିପ୍ସ ବା ଉପାୟ। ଆପଣ କୌଣସି ଛୋଟ ଝିଅର ପାଦ ଛୁଇଁ ସବୁଦିନ ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ଶୁକ୍ରବାର ଦିନ ସେହି ଛୋଟ ଝିଅକୁ ଯେକୌଣସି ମିଠା ଜାତୀୟ ଖାଦ୍ୟ ଖୁଆନ୍ତୁ, ଦେଖିବେ ଆପଣଙ୍କର ଏ ବର୍ଷଟି ଭଲରେ ବିତିବ। ଓ ଶନିବାର ଦିନ ଆପଣ ଘରେ କିମ୍ବା ବାହାରେ ଥିବା ପିମ୍ପୁଡ଼ିମାନଙ୍କୁ କିଛି ଅଟା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସମୟ ଭଲରେ କଟିବ ଏବଂ ଆପଣ ଡେଲି ଗୋମାତାଙ୍କର ସେବା କରନ୍ତୁ। ଆପଣଙ୍କ ଘରେ ଯେଉଁ ମହିଳା ସ୍ତ୍ରୀ ଅଛନ୍ତି ସେମାନଙ୍କର ସମ୍ମାନ କରନ୍ତୁ, ତାଙ୍କ ସହିତ ବ୍ୟବହାରକୁ ଭଲରେ ରଖନ୍ତୁ, ଦେଖିବେ ଆପଣଙ୍କର ପୁରା ବର୍ଷଟି ଭଲରେ ଭଲରେ କଟିବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ଫ୍ରେଣ୍ଡସ୍, ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ, ଆପଣମାନେ ହସ ଖୁସିରେ ଦିନ ଅତିବାହିତ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ଲାଇକ୍ଟେ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖିକରି ଦିଅନ୍ତୁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।